ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆସିଥିବା ଗୁରୁଜନ ମାନେ, ମା ଭଉଣୀ ମାନେ, ପିଲାମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ନିର୍ବାଚନ ସଭା ହେଉଛି ଆଜି ଜୟପୁରରେ। ଏକଥା ଆମେ ସମସ୍ତେ ମନେ ରଖିବା ଉଚିତ। ପ୍ରଥମ ନିର୍ବାଚନ ସଭାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଇଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଭାରତବର୍ଷରେ ପୁଣି ଥରେ ଦୁଇଟି ଲୋକସଭା ଆସନ ଏବଂ ବିଧାନସଭା ଆସନରେ ମୋଦିଙ୍କ ହାତମୁଠାକୁ ଟାଣ କରି ଜୟପୁର ମାଟିରୁ ପୁଣି ଥରେ ଫୁଲ ଚିହ୍ନର ହାୱା ସାରା ଭାରତବର୍ଷକୁ ଦେଖାଇବ ଯେ ଜୟପୁରର ପ୍ରଥମ ନିର୍ବାଚନ ସଭା ଫୁଲର ସଭା ଏପ୍ରିଲ 11 ଏତିକି ରାୟ ଆପଣମାନେ ଦେବେ। ଯେଉଁମାନେ ଓଡ଼ିଶାରେ ଶାସନ ଗାଦିରେ ଅଛନ୍ତି ତାଙ୍କ ମନରେ ବି ଚିନ୍ତା ପଶିଗଲାଣି କଣ ହବ, ଜାଣି ରଖିବା ଦରକାର। ତାଙ୍କ ସମୟ ଶେଷ ହେଇଯାଇଛି, ଓଡ଼ିଶାରେ ନୂଆ ଖେଳ ଆରମ୍ଭ ହୋଇଛି, ସେ ହେଉଛି ଫୁଲର ଖେଳ। ସମସ୍ତଙ୍କର ସଂକଳ୍ପ ଭାରତବର୍ଷରେ ପୁଣି ଥରେ ଆଉ ଥରେ ମୋଦିଜୀଙ୍କୁ ଦ୍ୱିତୀୟବାର ପ୍ରଧାନମନ୍ତ୍ରୀ କରିବୁ, ସାରା ବିଶ୍ୱରେ ଭାରତବର୍ଷର ଟେକ ରଖିବୁ, ଏହି ସଂକଳ୍ପର ସହିତ ଆମେ ସମସ୍ତେ ଆଜି ସାମିଲ ହୋଇକିରି ଏପ୍ରିଲ 11 ପର୍ଯ୍ୟନ୍ତ ଆମ ନିରନ୍ତର କାର୍ଯ୍ୟକୁ ଅବ୍ୟାହତ ରଖିବା। ଧନ୍ୟବାଦ। ଜୟ ହିନ୍ଦ।